ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକିରି ସେ ଖୁସ୍ କରୁଥିଲେ ଆର ମନ୍ତ୍ରୀ କାମ ଦେଇକିରି ଖୁସ୍ କରୁଥିଲେ। ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ଶୋଷଣ କରୁଥିଲେ ଝିଅମାନଙ୍କୁ ଏଇଟା ଏବେ ନାହିଁ, ସେଇଟା ଯେତେ ଦିନ କଲେଜ ଖୋଲିଛେ ସେଦିନ ଏଇ ଜିନିଷଟା ଚାଲି ଆସୁଛେ। ଦିବ୍ୟଶଙ୍କର ଗୋବିନ୍ଦ ଟୁକେଲ ଆଉ ଟଙ୍କା ମହାଲିଂ କଲେଜରେ ଚାଲିଥିଲା ଯୌନ କେଳେଙ୍କାରୀ ସେକ୍ସ ସ୍କାଣ୍ଡେଲ ଅଭିଯୋଗକୁ କାହିଁକି ବାଏ ବାଏ ଉଡାଇ ଦେଲା ପୋଲିସ। ସେକ୍ସ ସ୍କାଣ୍ଡେଲରେ ସାମିଲ ଥିଲେ କି ଦିବ୍ୟଶଙ୍କର? ଏନ୍ସିପିସିଆର୍କୁ ରିପୋର୍ଟ ଦେଲେ କି କଳାହାଣ୍ଡି ଏସ୍ପି? ପୋଲ ଖୋଲିଯିବାର ଭୟରେ ମିଳିମିଶି ଚାପି ଦେଲେ କି? ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହର ହତ୍ୟା ମାମଲାକୁ ବିତିଲାଣି 4 ମାସ, ହେଲେ ଅନେକ ପ୍ରଶ୍ନରୁ ଏବେ ବି ପୋଲିସ ହଟାଇଲାନି ପରଦା। ବଡ଼ ଅଭିଯୋଗ ଥିଲା ସେକ୍ସ ସ୍କାଣ୍ଡେଲ। ମମିତାଙ୍କ ବାପାଙ୍କ ସହିତ ସ୍ଥାନୀୟ ଲୋକେ ବି ଅଭିଯୋଗ ଆଣିଥିଲେ ଗୃହମନ୍ତ୍ରୀଙ୍କ ନାଁରେ। ଅଭିଯୋଗ ହୋଇଥିଲା ରାତିରେ ଗୋବିନ୍ଦଙ୍କ ସହିତ ଲେଡିଜ୍ ହଷ୍ଟେଲ ଯାଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସିକ୍ରେଟ ରୁମ୍ କଥା ବି ଆସିଥିଲା। କଲେଜକୁ ବିଭିନ୍ନ ସମୟରେ ଯାଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ଜ୍ୟୋତି ପାଣିଗ୍ରାହୀ ପ୍ରମୁଖ। ଜଲା ଗୋବିନ୍ଦଙ୍କୁ ପ୍ରଶଂସାରେ ପୋତି ବି ପକାଇଥିଲେ। ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକିରି ସେ ଖୁସ୍ କରୁଥିଲେ ଆର ମନ୍ତ୍ରୀ କାମ ଦେଇକିରି ଖୁସ୍ କରୁଥିଲେ। ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ଶୋଷଣ କରୁଥିଲେ ଝିଅମାନଙ୍କୁ ଏଇଟା ଏବେ ନାହିଁ, ସେଇଟା ଯେତେ ଦିନ କଲେଜ ଖୋଲିଛେ ସେଦିନ ଏଇ ଜିନିଷଟା ଚାଲି ଆସୁଛେ। ସାଙ୍ଘାତିକ ଅଭିଯୋଗ ଆସିବା ପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଚିଠି ବି ଲେଖିଥିଲେ। ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ପଞ୍ଚାୟତ ରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଅନୁରୋଧ ବି କରିଥିଲେ, ହେଲେ କିଛି ଆକ୍ସନ ହେଲା ନାହିଁ। ଏନ୍ସିପିସିଆର୍ରେ ବି ମାମଲା ପହଞ୍ଚିଥିଲା, ବଲାଙ୍ଗୀର ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ବଲାଙ୍ଗୀର ଏସ୍ପି ଜଣାଇଲେ କଳାହାଣ୍ଡିରେ ଘଟଣା ଘଟିଛି, ସେ ରିପୋର୍ଟ ଦେବେ। କଳାହାଣ୍ଡି ଏସ୍ପି ରିପୋର୍ଟ ଦେଇଛନ୍ତି କି? ମହାଲିଂ କଲେଜରେ ହୋଇଥିବା ବେଆଇନ କାମ ସମ୍ପର୍କରେ ସରକାରଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସନ୍ଧ୍ୟାବତୀ ପ୍ରଧାନ। ସେ ରିପୋର୍ଟ ଆସିଲା କି? କାହିଁକି ଯୌନ କେଳେଙ୍କାରୀ ଅଭିଯୋଗକୁ ତଦନ୍ତ ପରିସରକୁ ନେଲା ନାହିଁ ପୋଲିସ? କାହାକୁ ଘଣ୍ଟ ଘୋଡ଼ାଇଲେ ଡିଆଇଜି ଦୀପକ କୁମାର? ମନ୍ତ୍ରୀ କଲେଜକୁ ପ୍ରାୟ ଆସୁଥିଲେ ଏବଂ ଯୌନ ନିର୍ଯାତନା ସେଠି ଯୌନ କାଳଙ୍କାରୀ ଚାଲିଥିଲା, ଏବଂ ସେହି ଯେଉଁ ଯୌନ କାଳଙ୍କାରୀ ଚାଲିଥିଲା ସେ ବିଷୟରେ କୌଣସି ଇନକ୍ୱାରି ହେଇନାହିଁ, ଏବଂ 2 ଜଣଙ୍କୁ ଚାର୍ଜସିଟ୍ ଦେଲେ, ମନ୍ତ୍ରୀକୁ ସଫା ସଫା ଭାବରେ ସେମାନେ ସେଭ୍ କରିଦେଲେ। ତେଣୁ ଏଇ କେସ୍ଟା ପୁରା ବର୍ବାଦ ହେଇସାରିଛି। ଆଜି ପର୍ଯ୍ୟନ୍ତ ୟାଙ୍କର କଲ୍ ରେକର୍ଡ଼ ଗୁଡ଼ିକ ରିଟ୍ରିଭ୍ କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ଏମାନେ କେଉଁଠି ଗଲେ, କେଉଁଠି ଆସିଲେ, ଯେଉଁଟା ଗୋଟେ ନର୍ମାଲ ଇନଭେଷ୍ଟିଗେସନ୍ର ହୁଏ, ସେ ଇନଭେଷ୍ଟିଗେସନ୍ ଗୁଡ଼ିକ କରାଗଲା ନାହିଁ। କାଳକ୍ରମେ କ'ଣ ହେଲା, ଏଇ ଯେଉଁ ଏଭିଡେନ୍ସ ଗୁଡ଼ା ଥିଲା ସେଇ ଏଭିଡେନ୍ସ ଗୁଡ଼ା ନଷ୍ଟ ହେଇଯାଉଛି। ମିଳିମିଶି ଚାପି ଦେଲେ କେବଳ ଦିବ୍ୟଶଙ୍କର ନୁହେଁ, ଖସାଇ ଦେଲେ ସବୁ ବଡ଼ ନେତାଙ୍କୁ। ଏବେ ନ୍ୟାୟ ମାଗୁଛି ମମିତାଙ୍କ ଆତ୍ମା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।